ବହିଟିର ନାମ ଓଡ଼ିଆ ଚଉତିଶା ସମଗ୍ର। ଏହାର ସମ୍ପାଦନା କରିଥିଲେ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ। ଏହାର ପ୍ରକାଶକ ହେଉଛନ୍ତି ସତ୍ୟନାରାୟଣ ବୁକ୍ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2017 ମସିହା। ଚାଲନ୍ତୁ ଏବେ ଏହି ଓଡ଼ିଆ ଚଉତିଶା ସମଗ୍ର ପୁସ୍ତକଟି ଏବଂ ଏହାକୁ ସମ୍ପାଦନା କରିଥିବା ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ଓଡ଼ିଆ ଚଉତିଶା ସମଗ୍ର ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହାର ସମ୍ପାଦନା କରିଥିବା ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ବିଷୟରେ ପ୍ରଥମେ ଆଲୋଚନା କରିବା। ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲା ନିମଖଣ୍ଡିପେଣ୍ଠଠାରେ ଜନ୍ମ ହୋଇଥିଲେ। ଓଡ଼ିଆ ସାହିତ୍ୟର ଜଣେ ସଫଳ ଔପନ୍ୟାସିକ, ଗାଳ୍ପିକ ଓ ସମାଲୋଚକ ଭାବେ ସୁପରିଚିତ। ସାହିତ୍ୟର ପ୍ରତ୍ୟେକ ବିଭାଗରେ ସେ ଲେଖନୀ ଚାଳନା କରିଛନ୍ତି। ଦଶମ ଶ୍ରେଣୀର ଛାତ୍ର ଥିବା ବେଳେ ତାଙ୍କର ପ୍ରଥମ ଉପନ୍ୟାସ ଝାଉଁଳା ଯୌବନ ପ୍ରକାଶ ପାଇଥିଲା। ବିଷଣ୍ଣ ଗୋଧୂଳି, ଭଙ୍ଗାନୀଡ଼ର ପକ୍ଷୀ, ଶେଷ ପୃଷ୍ଠା, ଭିନ୍ନ ପୃଥିବୀ, କୋକୁଆ, ପୂର୍ଣ୍ଣନଦୀ ତୀରେ ପ୍ରଭୃତି 14ଟି ଉପନ୍ୟାସ, ଝରା ଅତୀତ, ପ୍ରତିଧ୍ୱନି, ପ୍ରୀତି ନିନ୍ଦା ଓ ଅନ୍ୟାନ୍ୟ ଗଳ୍ପ ସଂକଳନ, କବିସୂର୍ଯ୍ୟ ବଳଦେବ ରଥ, କୃତି ଓ କୃତିତ୍ୱ, ଗୋପାଳକୃଷ୍ଣ ସୃଷ୍ଟି ଓ ସୌରଭ, ଉପେନ୍ଦ୍ର ଭଞ୍ଜ କାବ୍ୟ ସମ୍ଭାର ପ୍ରଭୃତି ସମାଲୋଚନା ଗ୍ରନ୍ଥ, ବ୍ୟାସକବି, କବି ସମ୍ରାଟ, ରାଧାକୃଷ୍ଣ, ଅଟଳ ବିହାରୀ ବାଜପେୟୀ ପ୍ରଭୃତିଙ୍କ ଜୀବନୀ ଆଲୋଚନା ପ୍ରଭୃତି 40 ଖଣ୍ଡରୁ ଉର୍ଦ୍ଧ୍ୱ ଗ୍ରନ୍ଥର ସେ ସ୍ରଷ୍ଟା। ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ଶତାଧିକ ଉପାଦେୟ ପ୍ରବନ୍ଧ ପ୍ରକାଶିତ। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନୂଆଦିଲ୍ଲୀର ଦଳିତ ସାହିତ୍ୟ ଏକାଡେମୀ, ପ୍ରଗତି ଗ୍ରୁପ୍ସ, ଗାନ୍ଧୀ ବିନୋବା ସେବା ସଂଘ, ଓଡ଼ିଆ ଆୟୁର୍ବେଦ ସେବା ସଂଘ, ନୀଳଶୈଳ ପ୍ରଭୃତି ଅନୁଷ୍ଠାନ ଦ୍ୱାରା ସେ ପୁରସ୍କୃତ। ସମ୍ପ୍ରତି ଡକ୍ଟର ପାଣିଗ୍ରାହୀ ଗଞ୍ଜାମ ଜିଲ୍ଲା ନୂଆପଡ଼ା ଶ୍ରୀ ବାଲାଜୀ ମହାବିଦ୍ୟାଳୟରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ଅଧ୍ୟାପନାରତ। ଏହା ଥିଲା ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ଓଡ଼ିଆ ଚଉତିଶା ସମଗ୍ର ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ପ୍ରାଚୀନ ଓଡ଼ିଆ ଗୀତି ସାହିତ୍ୟର ଏକ ପ୍ରଧାନ ବିଭବ ହେଉଛି ଚଉତିଶା। ଏହାର ଆଭିଧାନିକ ଅର୍ଥ ହେଲା 34 ପଦ ବିଶିଷ୍ଟ ବା ପଦ୍ୟ ବିଶେଷ, ଯାହାର ପଦମାନଙ୍କର ପ୍ରଥମ ଅକ୍ଷର ସବୁ କ ଠାରୁ କ୍ଷ ପର୍ଯ୍ୟନ୍ତ କ୍ରମରେ ସଜ୍ଜିତ ହୋଇଥାଏ। ଓଡ଼ିଆ ଭାଷାରେ ଗୀତି କବିତା ଯେଉଁ ନିଜସ୍ୱ ରୂପରେଖ ଓ ସ୍ୱରୂପ ଗ୍ରହଣ କରିଥିଲା, ସେସବୁ ମଧ୍ୟରେ ରହିଛି ଚତୁର୍ଦ୍ଦଶ ଅକ୍ଷର ବିଶିଷ୍ଟ ପଦ୍ୟ ଓ ଦାଣ୍ଡି, କୋଇଲି ଓ ଚଉତିଶା। ମାଟିର କବି ସାରଳା ଦାସ ସର୍ବପ୍ରଥମେ ମହାଭାରତରେ 14 ଅକ୍ଷରୀ ପଦ୍ୟ ରୀତିକୁ ପ୍ରୟୋଗ କରିଥିଲେ। କବିଙ୍କ ରଚନାରେ ପ୍ରଥମ ପାଦ 14 ଅକ୍ଷର ବିଶିଷ୍ଟ ହେଲେ ମଧ୍ୟ ଅନ୍ୟ ପାଦର ଅକ୍ଷର ସଂଖ୍ୟା କେଉଁଠି 20 ତ କେଉଁଠି 30 ତ କେଉଁଠି 34। ଏହି ଧାରା ଦାଣ୍ଡିବୃତ୍ତ ଭାବରେ ପରିଚିତ। ପରବର୍ତ୍ତୀ କାଳରେ ବଳରାମ ଦାସ ଏହି ଧାରାକୁ ଅବ୍ୟାହତ ରଖିଥିଲେ। ସାରଳା ଓ ବଳରାମଙ୍କ ଦୁଇ ମହାକାବ୍ୟର ବ୍ୟବହୃତ ଏହି ପ୍ରିୟ ଛନ୍ଦ ଓଡ଼ିଶାର ମୁଖ୍ୟତଃ ଦାଣ୍ଡିବୃତ୍ତ ଭାବେ ପରିଚିତ। ବଳରାମ ଦାସଙ୍କ ଦ୍ୱାରା ରଚିତ ଜଗମୋହନ ରାମାୟଣ ଦାଣ୍ଡି ରାମାୟଣ ଭାବେ ଓଡ଼ିଶାର ଘରେ ଘରେ ଆଦର ଲାଭ କରିଛି। ସଂସ୍କୃତରେ ଦ୍ରୁତ କବିତା ପରି ଓଡ଼ିଆ ଭାଷାରେ କୋଇଲିର ବ୍ୟବହାର ବେଶ୍ ଲୋକପ୍ରିୟତା ହାସଲ କରିଛି। ଓଡ଼ିଆ ସାହିତ୍ୟର ଏହା ଲୋକଗୀତି ପ୍ରକାର। ଚତୁର୍ଦ୍ଦଶପଦୀ ଗୀତ ଓ କୋଇଲି ପରି ଚଉତିଶା ଅତୀବ ଲୋକପ୍ରିୟ ପଦ୍ୟରୂପ। 34ଟି ବର୍ଣ୍ଣକୁ ନେଇ ଏହାର ରଚନା ହୋଇଥିବାରୁ ଉକ୍ତ ପଦ୍ୟ ପ୍ରକାରର ନାମ ଚଉତ୍ରିଶା ବା ଚଉତିଶା ରଖାଯାଇଛି। ତନ୍ତ୍ରଶାସ୍ତ୍ରରେ ଅ ଠାରୁ କ୍ଷ ପର୍ଯ୍ୟନ୍ତ 50 ଗୋଟି ବର୍ଣ୍ଣକୁ ଆଦ୍ୟପାଦରେ ବ୍ୟବହାର କରି ସ୍ତୁତିଗୀତ ରଚିତ ହୋଇଥିଲା। ଏହି ବର୍ଣ୍ଣମାଳାକୁ ମାତୃକା ବର୍ଣ୍ଣ କୁହାଯାଉଥାଏ। ସମାଲୋଚକ ମତରେ ଚଉତିଶାର ସୃଷ୍ଟି ପରିକଳ୍ପନା ମାତୃକା ସ୍ତୁତି ଉପରେ ଆଧାରିତ। ହିନ୍ଦୀ ଭାଷାର ଚଉତିଶା ଓ ଆସାମ ଭାଷାର ଚଥିହା ଓଡ଼ିଆ ଚଉତିଶାର ଅନୁରୂପ। କେହି କେହି ଏହାକୁ କଖହରା କହିଥାନ୍ତି। ତାର କାରଣ ହେଲା ଏହା କ ଖ ଅନୁକ୍ରମରେ ରଚିତ। ଆଧୁନିକ ଓଡ଼ିଆରେ ଏହାକୁ ପ୍ରାଥମିକ କବିତା କୁହାଯାଇପାରେ। ନବମ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ଲଳିତ ବିସ୍ତରରେ ମଧ୍ୟ ଅକ୍ଷାନୁକ୍ରମିକ ଲେଖାର ପରିଚୟ ମିଳିଥାଏ। କେହି କେହି ସମାଲୋଚକ ଏଇଥିରୁ ଚଉତିଶାର ସୃଷ୍ଟି ହୋଇଥିବା କହିଛନ୍ତି। ଉତ୍କଳ ବାଣୀ ଭଣ୍ଡାରରେ ଚଉତିଶା ସମୂହ ମୁଖଶାଳା ସଦୃଶ। ଛନ୍ଦ, ଚଉପଦୀ, ଚତୁର୍ଦ୍ଦଶ ପଦୀ କବିତା ଭଳି ଚଉତିଶା ଓଡ଼ିଆ ସାହିତ୍ୟ ଜଗତରେ ଅନନ୍ୟ ସୁଷମା ସୃଷ୍ଟି କରିଛି। ଏହାର ବର୍ଣ୍ଣନା କ୍ରମିକ ବିନ୍ୟାସ ବିଦଗ୍ଧ ଶ୍ରୋତା ପାଠକଙ୍କ ପ୍ରାଣରେ ଅଫୁରନ୍ତ ଉତ୍ସାହ ଓ ଉଦ୍ଦୀପନା ଭରି ଦେଇଥାଏ। ଏହା ଥିଲା ଓଡ଼ିଆ ଚଉତିଶା ସମଗ୍ର ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କ ଅନ୍ୟାନ୍ୟ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ ଓଡ଼ିଶା ସବ୍ ଡଟ୍ କମ୍କୁ ଭିଜିଟ୍ କରନ୍ତୁ। Thank you.